ମାନଙ୍କ ସୁରକ୍ଷା ଆମର ଦାବି, ଆମର ଦାବି, ଆମର ଦାବି। ଆରେ ମୁମ୍ବାଇ ପୋଲିସ ଡାଉନ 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 ଡାଉନ। ଆରେ ମୁମ୍ବାଇ ପୋଲିସ ଡାଉନ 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 ଡାଉନ। ଆରେ ମହାରାଷ୍ଟ୍ର ସରକାର ଡାଉନ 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 ଡାଉନ। ଆରେ ଆମର ଦାବି ନାଚ ଦାବି ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆରେ ଆମର ଦାବି ନାଚ ଦାବି ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଭାରତ ମାତା କେ